ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ଏ କାର୍ଯ୍ୟକ୍ରମ ଦ୍ୱାରା ସ୍ୱଳ୍ପ ସମୟ ମଧ୍ୟରେ ଆମମାନେ ଈଶ୍ୱରଙ୍କ ବାକ୍ୟର ଗଭୀର ତଥ୍ୟକୁ ସରଳ ଭାବରେ ଆପଣଙ୍କ ନିକଟରେ ପ୍ରକାଶ କରିବାର ସୁଯୋଗ ଆମମାନେ ପାଇଅଛୁ। ଆଉ ଆପଣମାନଙ୍କୁ ଧନ୍ୟବାଦ ଜଣାଏ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏ କାର୍ଯ୍ୟକ୍ରମ ଦେଖୁଅଛନ୍ତି। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଆଗକୁ ବଢ଼ିବା। ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ଆଉ ତାର ଶୀର୍ଷକ ହେଉଛି, ମୁଁ କିପରି ଜଣେ ଉତ୍ତମ ବନ୍ଧୁ ପାଇପାରିବି ଅବା ମୁଁ କିପରି ଜଣେ ଉତ୍ତମ ବନ୍ଧୁ ହୋଇପାରିବି। ନା, ଆମେ ସମସ୍ତେ ଜୀବନରେ ବନ୍ଧୁମାନଙ୍କର ଗୁରୁତ୍ୱ ବିଷୟରେ ଜାଣୁ ଆଉ ବନ୍ଧୁମାନେ ଆମମାନଙ୍କର ନିରସ ଜୀବନକୁ ସେମାନେ ସରସ କରିଥାନ୍ତି, ଆଶାପୂର୍ଣ୍ଣ କରିଥାନ୍ତି। ବନ୍ଧୁମାନେ ଆମମାନଙ୍କୁ ଉତ୍ସାହିତ କରିଥାନ୍ତି। ବନ୍ଧୁମାନେ ଆମମାନଙ୍କର ବିପଦ ସମୟରେ ସାହାଯ୍ୟ କରିଥାନ୍ତି। ନା, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ଯେ ବନ୍ଧୁମାନେ ଆମର ଚରିତ୍ର ଉପରେ ପ୍ରଭାବ ପକାଇଥାନ୍ତି। ଉତ୍ତମ ବନ୍ଧୁମାନେ ଉତ୍ତମ ପ୍ରଭାବ ପକାଇଥାନ୍ତି, ମନ୍ଦ ବନ୍ଧୁମାନେ ମନ୍ଦ ପ୍ରଭାବ ପକାଇଥାନ୍ତି। ଏବଂ ଆମେ ଏ କଥା ଦେଖିଥିଲୁ ଯେ ଆମର ବନ୍ଧୁମାନେ ଆମର ଦିଗ ନିର୍ଣ୍ଣୟରେ ସେମାନେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ଆମେ ଏହା ଦେଖିଥିଲୁ, ଉତ୍ତମ ବନ୍ଧୁର ଗୁଣ ଗୁଡ଼ିକ ସବୁ କ'ଣ, ତାର ଉତ୍ତମ ଗୁଣ ଗୁଡ଼ିକ ସବୁ କ'ଣ। ଆମେ ଏକଥା ଦେଖିଥିଲୁ, ଉତ୍ତମ ବନ୍ଧୁ ସେ ଈଶ୍ୱର ବିଶ୍ୱାସୀ, ସେ ନାସ୍ତିକ ନୁହେଁ। ସେ ଈଶ୍ୱରଙ୍କ ଉପରେ ତାର ଭରସା ରଖିଥାଏ ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାର ଜୀବନକୁ ସେ ଗଢ଼ିଥାଏ। ଈଶ୍ୱରଙ୍କର ବାକ୍ୟର ଯେଉଁ ମୂଲ୍ୟଟାକୁ ସେ ବୁଝିଥାଏ। ଜୀବନର ମୂଲ୍ୟବୋଧକୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେ ପରିଚାଳିତ କରିଥାଏ। ସେ ଜଣେ ସାଧୁ ଏବଂ ସଚ୍ଚୋଟ ଅଟେ। ସେ ଚୋର, ଖଣ୍ଟ, ଡକାୟତ ନୁହେଁ। ସେ ସଚ୍ଚୋଟ ବ୍ୟକ୍ତି ଅଟେ ଆଉ ସେଥିପାଇଁ ତାର ପ୍ରଭାବ ଆମ ଉପରେ ପଡ଼ିଥାଏ। ସେ କଷ୍ଟକର ପରିସ୍ଥିତି ସମୟରେ ଆମମାନଙ୍କର ସହିତ ଥାଏ। ସେ ଜଣେ ବିଶ୍ୱସ୍ତ ଅଟେ। ସେ ଉତ୍ସାହ ପ୍ରଦାନକାରୀ, ସେ ସାହାଯ୍ୟକାରୀ। ଏ କଥା ମାନେ ଉତ୍ତମ ଗୁଣଗୁଡ଼ିକ ଜଣେ ବନ୍ଧୁଙ୍କ ଠାରୁ ଗତ ଅଧ୍ୟାୟରେ ଆମମାନେ ଦେଖିଥିଲୁ। ନା, ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁ, ଅନେକ ବନ୍ଧୁମାନେ ଅଛନ୍ତି ଯେଉଁମାନଙ୍କର ଜୀବନକୁ ଦେଖି ଆମେ ଅନେକ କଥା ଶିକ୍ଷା କରିପାରିବା। ଯଦି ଆପଣ ପୁରାତନ ନିୟମର ପାଠକ ଅଟନ୍ତି, ତାହେଲେ ପ୍ରଥମ ସାମୁଏଲ ତାର 18 ପର୍ବର 1 ପଦରୁ 4 ପଦ ଆପଣ ଦେଖିବେ, ଦାଉଦ ଏବଂ ଜୋନାଥନର କଥା ଲେଖା ଅଛି। ନା, ଦାଉଦ ଜଣେ ମେଷପାଳକ ଥିଲେ, ମାତ୍ର ସେ ଗଲିଆତକୁ ବଧ କରିଥିଲେ ଏବଂ ଜୋନାଥନ ସାଉଲ ରାଜାଙ୍କର ପୁତ୍ର ଥିଲେ। ନା, ରାଜାଙ୍କ ପୁତ୍ର ସହିତ ଦାଉଦ ସେ ତାଙ୍କ ସହିତ ବନ୍ଧୁତ୍ୱ ଥିଲା। କାରଣ ଯେତେବେଳେ ଦାଉଦ ଗଲିଆତକୁ ବଧ କଲେ, ସାଉଲ ରାଜା ପ୍ରତିଜ୍ଞା କରିଥିଲେ ଯେ ଗଲିଆତକୁ ବଧ କରିବ, ତାଙ୍କର ଝିଅ ସହିତ ତାଙ୍କର ବିବାହ ସେ କରିଦେବେ ଆଉ ତାଙ୍କ ସହିତ ବିବାହ କରିଦେଲେ। ଏବେ ଦେଖିବା ପାଇଁ ଗଲେ ଆଉ ଦାଉଦ ଏବଂ ଜୋନାଥନ ସେମାନେ ଶଳା ଏବଂ ଭେଣେଇ ଅଟନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଏକ ମଧୁର, ଏକ ଗଭୀର ବନ୍ଧୁତ୍ୱର ସମ୍ପର୍କ ରହିଛି। ସେମାନେ ଗୋଟେ ନିୟମରେ, ଗୋଟେ ବନ୍ଧୁତ୍ୱର ନିୟମରେ ସେମାନେ ବନ୍ଧମୂଳ ଥିଲା। ସେମାନେ ପରସ୍ପର ସହିତ ଗୋଟେ ସହଜ ସମୟରେ, ଅନେକ ସମୟରେ ଅନେକ ବନ୍ଧୁମାନେ ଅଛନ୍ତି ଯେ କନଭିନିଏଣ୍ଟ ସମୟ, ଗୋଟେ ସହଜ ସାଧ୍ୟ ସମୟରେ ସେମାନେ ଆମମାନଙ୍କର ବନ୍ଧୁ ହୁଅନ୍ତି। ଖରାପ ସମୟ ପଡ଼ିଲେ ଆମର ହାତ ଛାଡ଼ି ସେମାନେ ପଳେଇ ଯାଆନ୍ତି। କିନ୍ତୁ ଏମାନେ ଏକ ନିୟମରେ ସେମାନେ ବନ୍ଧା ଥିଲେ ଆଉ ସେମାନେ ପରସ୍ପର ଏକ ଚୁକ୍ତି କରିଥିଲେ ଯେ ସେମାନେ ଖରାପ ସମୟରେ ହେଉ ବା ଭଲ ସମୟରେ ହେଉ, ଆଉ ସେମାନେ କ'ଣ କରିବେ ନା, ସେମାନେ ପରସ୍ପରକୁ ସାହାଯ୍ୟ କରିବେ, ପରସ୍ପରର ସହିତ ରହିବେ। ଯେତେବେଳେ ଜୋନାଥନ ଦାଉଦଙ୍କୁ କଠିନ ସମୟରେ, ଏପରିକି ଆପଣା ବ୍ୟକ୍ତିଗତ ସୁଖ ଏବଂ ମୂଲ୍ୟ ବିନିମୟରେ ସାହାଯ୍ୟ କରିବାକୁ ଆସିଥିଲେ, ତାଙ୍କର ଜୀବନକୁ ପାଣି ଛଡ଼େଇ ତାଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ। ତେଣୁ ଆମେ ବାଇବଲରେ ଦାଉଦ ଏବଂ ଜୋନାଥନର ଉଦାହରଣ ଦେଖୁ ଏବଂ ବାଇବଲରେ ଆଉ ଏକ ଉଦାହରଣ ଆମେ ଦେଖୁ, ଏକ ଶାଶୁ ବୋହୂ ଋତ ଏବଂ ନୟମୀ। ଋତ ଏବଂ ନୟମୀ ସେମାନେ ଯଦିଓ ନୟମୀ ଜଣେ ମାନେ ଯିହୁଦିଆ ଥିଲେ, କିନ୍ତୁ ଋତ ଜଣେ ମୋଆବୀୟ ସ୍ତ୍ରୀ ଲୋକ ଥିଲେ। ଆଉ ଯେତେବେଳେ ଇସ୍ରାଏଲ ଦେଶରେ ଦୁର୍ଭିକ୍ଷ ପଡ଼ିଲା ଆଉ ନୟମୀ ଏବଂ ତାଙ୍କର ପରିବାର ସେମାନେ ବିଦେଶକୁ ଚାଲିଗଲେ। ଆଉ ସେ ମୋଆବ ଦେଶକୁ ଯେତେବେଳେ ଚାଲିଗଲେ, ସେ ସ୍ଥାନରେ ଆଉ ନଅମୀ ର ପୁତ୍ରମାନେ ବିବାହ କଲେ। ଆଉ ସେଇ ସମୟରେ ଋତଙ୍କର ସ୍ୱାମୀ ସେ ସ୍ଥାନରେ ମରିଗଲେ। ଆଉ ସେ ଋତ ଅତି ସହଜରେ ସେ ଆପଣା ମୋଆବୀୟ ଲୋକମାନଙ୍କ ନିକଟକୁ ଫେରି ଯାଇଥାନ୍ତା। କହିଲା, ମୋ ସ୍ୱାମୀ ତ ମରିଗଲା, ଏ ବୁଢ଼ୀ ସହିତ ରହିଲେ ମୋର ଲାଭ କ'ଣ? ତା ନ କରି ସେ ନଅମୀ ସାଙ୍ଗରେ ରହିବା ପାଇଁ ଚାହିଁଲା। ନଅମୀ ମଧ୍ୟ ତାଙ୍କୁ କହିଲେ, ବେଳେଲେ କହିଲେ, ତୁମେ ତୁମର ଲୋକମାନଙ୍କ ନିକଟକୁ, ତୁମର ବିଶ୍ୱାସ ମତକୁ, ତୁମର ଯାହା ଯାହା ଅଛି ସେଇ ସବୁକୁ ତୁମେ ଫେରିଯାଅ, କାରଣ ମୋର ପୁଅ ତ ମରିଗଲା। କିନ୍ତୁ ଋତ ତାଙ୍କୁ ଏ କଥା କହିଲେ। ଋତ କହିଲେ, ମୋତେ ମୃତ୍ୟୁ ଛଡ଼ା ଆପଣ ଏବଂ ମୋ ଭିତରେ କୌଣସି ବିଷୟ ଅଲଗା ନ କରୁ। ମୁଁ ଆପଣଙ୍କର ଈଶ୍ୱର ମୋର ଈଶ୍ୱର, ଆପଣଙ୍କର ଲୋକ ମୋର ଲୋକ। ଭାଇ ଭଉଣୀମାନେ, ଦେଖନ୍ତୁ ଯେ କି ପ୍ରକାର ଋତ, କି ପ୍ରକାର ବିଶ୍ୱସ୍ତ ଏବଂ ସମର୍ପିତ ଥିଲେ। ଆପଣା ଶାଶୁ ପ୍ରତି ଏକ ଗୋଟେ ଫ୍ରେଣ୍ଡସିପ୍ରେ, ଗୋଟେ ବନ୍ଧୁତ୍ୱରେ ସେ କ'ଣ ଅଛନ୍ତି ନା ସମର୍ପିତ ଥିଲେ। ଏହା ପ୍ରକାଶ କରେ, ଉତ୍ତମ ବନ୍ଧୁ ସେମାନେ ଜୀବନର କଷ୍ଟକର ଏବଂ ଅନିଶ୍ଚିତ ସମୟରେ ସେମାନେ ଏକତ୍ର ରହିବାକୁ ଇଚ୍ଛା କରନ୍ତି। ତୃତୀୟରେ ଆମେ ଦେଖୁ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ। ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ବନ୍ଧୁ ବୋଲି ଡାକିଲେ ନା। ଆଜିର ଜଗତରେ କୌଣସି ଗୁରୁ, କୌଣସି ଧର୍ମଗୁରୁ ସେ ତାର ଶିଷ୍ୟମାନଙ୍କୁ ବନ୍ଧୁ ବୋଲି ଡାକନ୍ତି ନାହିଁ। ସେ ଗୁରୁର ସ୍ଥାନ ସବୁବେଳେ ଉଚ୍ଚରେ ଥାଏ ଆଉ ଶିଷ୍ୟମାନଙ୍କର ସ୍ଥାନ ସବୁବେଳେ ପାଦରେ ଥାଏ। କିନ୍ତୁ ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ବନ୍ଧୁ ବୋଲି ଡାକିଲେ। କେବଳ ସେତିକି ଡାକିଲେ ନାହିଁ, ସେ ଆପଣା ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ତାହା ହେଉଛି ଆପଣ କିପରି ଏକ ଉତ୍ତମ ବନ୍ଧୁ ହେଇପାରିବେ। ସେ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଯେ ମୁଁ ଆପଣା ବନ୍ଧୁମାନଙ୍କ ନିମନ୍ତେ ପ୍ରାଣ ଦେବା ପାଇଁ ପ୍ରସ୍ତୁତ ଅଟେ। ପ୍ରଭୁ ଯୀଶୁ ନିସ୍ୱାର୍ଥପର ଥିଲେ। ତାଙ୍କର ପ୍ରେମ, ତାଙ୍କର ବନ୍ଧୁତ୍ୱର ନମୁନା ଆଉ ସେ ଆମମାନଙ୍କୁ ଦେଖେଇ ଯାଇଛନ୍ତି। ତେବେ ଆପଣ କିପରି ଉତ୍ତମ ବନ୍ଧୁ ପାଇପାରିବେ ଏବଂ ଉତ୍ତମ ବନ୍ଧୁ ହୋଇପାରିବେ? ବନ୍ଧୁ ବାଛିବା ପୂର୍ବରୁ ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଜୀବନରେ ସଠିକ୍ ଲୋକଙ୍କୁ ଆଣିବା ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁ ଆପଣଙ୍କୁ ସଠିକ୍ ଲୋକ ଦେବେ। ବାହ୍ୟ ଚେହେରା ଦେଖିକରି ଅବା ସେମାନଙ୍କର କମନୀୟତା ଦେଖିକରି ବା ସେମାନଙ୍କର କୌଣସି ଟ୍ୟାଲେଣ୍ଟ ଦେଖିକରି ଆପଣ ତାଙ୍କୁ ଚୟନ କରନ୍ତୁ ନାହିଁ। ଅନେକ ସମୟରେ ଅନେକ ଯୁବା ଯୁବତୀମାନେ ଯେତେବେଳେ ସେମାନଙ୍କର ବିବାହ ସମ୍ବନ୍ଧରେ ଯେତେବେଳେ କୌଣସି ପ୍ରସ୍ତାବ ଆସେ, ଅନେକ ସମୟରେ ଚେହେରା ଦେଖନ୍ତି। ଚେହେରା ଦେଖନ୍ତୁ ନାହିଁ, ସେମାନଙ୍କର କମନୀୟତା ଦେଖନ୍ତୁ ନାହିଁ, ଟଙ୍କା ପଇସା ଦେଖନ୍ତୁ ନାହିଁ, ମାତ୍ର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସେମାନଙ୍କଠାରେ କେତେ କୌତୁକ ମିଳିବ, ମଜା ମିଳିବ, ତା ଦେଖନ୍ତୁ ନାହିଁ, ମାତ୍ର ସେମାନଙ୍କର ଫଳକୁ ଦେଖନ୍ତୁ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଲେଖା ଅଛି ମାତ୍ର ତାର 7 ଅଧ୍ୟାୟର 17 ପଦରେ, ସେମାନଙ୍କ ଫଳ ଦ୍ୱାରା ତୁମେ ସେମାନଙ୍କୁ ଚିହ୍ନିବ। ଉତ୍ତମ ବନ୍ଧୁ ଖୋଜିବା ପରିବର୍ତ୍ତେ ଉତ୍ତମ ବନ୍ଧୁ ହୁଅନ୍ତୁ। ପ୍ରଭୁ ଆମକୁ ଅନୁଗ୍ରହ ଦିଅନ୍ତୁ, ଯେପରି ଆମମାନେ ଉତ୍ତମ ବନ୍ଧୁ ହେଇପାରିବା। ଏଇ ଜଗତରେ ଈଶ୍ୱର ଆମକୁ ଚାହାନ୍ତି, ଯେପରି ଆମମାନେ ଉତ୍ତମ ବନ୍ଧୁ ହେଇପାରିବା। ଆପଣ ଉତ୍ତମ ବନ୍ଧୁ ହେବା ପାଇଁ ଯଦି ଚାହାନ୍ତି, ତାହେଲେ ଉତ୍ତମ ବନ୍ଧୁଙ୍କର ନିକଟକୁ ଆସନ୍ତୁ। ସେ ଉତ୍ତମ ବନ୍ଧୁ ହେଉଛନ୍ତି ପ୍ରଭୁ ଖ୍ରୀଷ୍ଟ, ଯିଏ ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଇଚ୍ଛା କରନ୍ତି, ଆପଣଙ୍କ ସହିତ ଆଳାପ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଏକ ନୂଆ ମଣିଷ କରିବା ପାଇଁ ଚାହାନ୍ତି। ଆପଣ କ'ଣ ଯୀଶୁଙ୍କ ନିକଟକୁ, ଯୀଶୁଙ୍କର ବନ୍ଧୁତ୍ୱକୁ ସ୍ୱୀକାର କରିବେ କି? ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।